ଭୁବନେଶ୍ୱର ଅଛି ବିଏସି ଚ୍ୟାନେଲରେ ଭୁବନେଶ୍ୱର ଅଛି 40,000 ଦରମା ପାଉଛି ଝିଅ ଶାଶୁଘରେ ଗୋଟେ ଚଣ୍ଡିଗଡ଼ରେ ଅଛି ପଞ୍ଜାବରେ ଆଉ ଗୋଟେ ଅସୁରେଶ୍ୱର ସ୍ୱାମୀ ଯାଇ ଭୁବନେଶ୍ୱରରେ ଏକୁଟିଆ ଛୋଟ ଛୁଆ ଆସିପାରୁ ନାହିଁ ରାତିରେ ଆସିଲା ନାହିଁ ଦିନରେ ଆସୁଛି କହୁଛି କ'ଣ କରିବି ନାତୁଣ୍ଟି ବସି ଲୋକ ନେଇକିରି କରିବି ଆଉ କ'ଣ କରିବି ସାହାଯ୍ୟ କରିବେ ମୋତେ ସରକାର ଆଜ୍ଞା ଆମେ ସ୍ଥାନୀୟ ବାସିନ୍ଦା ଆମେ ଖବର ପାଇଲୁ ବୁଢ଼ୀ ଲୋକ ତାଙ୍କ ସ୍ୱାମୀ ମରିଯାଇଛନ୍ତି ଆମେ ଖବର ପାଇ ଆସି ପହଞ୍ଚିଲୁ ତାଙ୍କର ତା'ପରେ ତାଙ୍କୁ ଦେଖିଲୁ ଡେଥ୍ ହେଇଯାଇଛି ତାଙ୍କ ପୁଅକୁ ଝିଅକୁ ସମସ୍ତଙ୍କୁ କଲ୍ କଲୁ ସେ କେହି ମାନେ ଆସିବାକୁ ନା ରଖି ଆମ କଥା ବି କେହି ଶୁଣିଲେନି ଝିଅ କହିଲା ମୁଁ ଜଣେ ଝିଅ କହିଲେ ମୁଁ ଦୂରରେ ଅଛି ଆଉ ଜଣେ ଝିଅ କହିଲା ମୁଁ ଯାଇପାରିବିନି ପୁଅ ତ ଟୋଟାଲ୍ କହିଲା କ'ଣ ପଇସାପତ୍ର ସବୁ ମୋତେ ଦେଉନାହାନ୍ତି ମୁଁ କାହିଁକି ତାଙ୍କର ସେ ମୋ ବାପା ନୁହଁ ସେ ତାଙ୍କ କଥା ସିଏ ବୁଝିବେ ପୁଅ ଏ କଥା କହିକି ରହିଗଲା ତା'ପରେ ଆଉ ଫୋନ୍ ହିଁ କେହି ରିସିଭ୍ କଲେନି ବର୍ତ୍ତମାନ ଏବେ ଖବର କହୁଛି ତାଙ୍କ ସାନ ଝିଅ ଆସୁଛନ୍ତି ଆସିଲେ କ'ଣ କରିବେ ଆଉ